ନମସ୍କାର, ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜେଜେମା, ଆଜି ଭାତ ପାଇଁ କ'ଣ ରାନ୍ଧିମି? ଆଜି ଗରମ ହେଇଛି, ପଖାଳ। ପଖାଳ କରିମି, ଓକେ। ତାପରେ ମୁଁ ଜେଜେମାଙ୍କୁ ଚାଉଳ ପାଛୁଡ଼ିବାକୁ ଦେଇଦେଲି, କାରଣ ମୋତେ ପାଛୁଡ଼ି ଆସେନି ନା, ସେଥିପାଇଁ। ତାପରେ ମୁଁ ଫଟାଫଟ ଡେରି ନ କରି ଏଠି ସବୁ ପରିବା ଗୁଡ଼ାକୁ ନେଇଗଲି ଭାଜିବା ପାଇଁ। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ କୁନ୍ଦୁରି। ମୁଁ ସତ କହିବି, ଏତେ ବଡ଼ ବଡ଼ କୁନ୍ଦୁରି ମୁଁ ତ ପ୍ରାୟ 2ରୁ 3 ଥର ହିଁ ଦେଖିଥିବି, ତା ଆଗରୁ ଦେଖିନି। ତ ଏଥର ସେ ହାଟରୁ ଆଣିଥିଲେ। ତ ତାପରେ ଏଗୁଡ଼ାକୁ ସବୁ ଭାଜି ନେଲି। ସଜନା ଖଡ଼ା ଆଉ ଆଳୁକୁ ବାଟଣ ପକେଇ ଭାଜି ନେଲି। ତାପରେ ହେଉଛି, ଦେଖନ୍ତୁ, ସବୁ ଜିନିଷକୁ ଭାଜିବାକୁ ହବ। କୁନ୍ଦୁରିକୁ ମୁଁ ଏଠି ଅଳ୍ପ ତେଲରେ ଭାଜିଛି, କାରଣ ଜେଜେମାଙ୍କର ଅଳ୍ପ ତେଲରୁ ପସନ୍ଦ। ଆଉ ୟାଙ୍କର, ଇଏ କାମକୁ ଯାଇଛନ୍ତି ନା, ଇଏ ଥିଲେ ଟିକେ ବେଶୀ ତେଲ ଦେଇ ଭାଜିବାକୁ ପଡ଼େ। ସେତେବେଳର ବୁଢ଼ୀ ନା, ତେଣୁ ତାଙ୍କୁ ଟିକେ କମ୍ ମସଲା ଦରକାର, କାରଣ ସେମାନେ ଅଳ୍ପ ତେଲରେ ହିଁ ଚଳି ଆସିଥିଲେ। ଆମ ଭଳିଆ ଜିନିଷ ଏତେ ସେମାନଙ୍କ ପାଖରେ ତ ଆଭେଲେବୁଲ୍ ନଥିଲା ନା। ତେଣୁ ତାଙ୍କ ପସନ୍ଦ ଅନୁଯାୟୀ ଅଳ୍ପ ତେଲରେ ମୁଁ ଭାଜିଦେଲି ସବୁ ପରିବା ଗୁଡ଼ିକୁ। କୁନ୍ଦୁରିକୁ ଭାଜିଲି, ତାପରେ ପୋଟଳକୁ ସିଝେଇ ସେଗୁଡ଼ିକୁ ବି ଭାଜି ନେଲି। ଅଳ୍ପ ତେଲରେ ଯେହେତୁ ଭାଜୁଛି, ତାକୁ ଟିକେ ଭଲସେ ଭାଜିବାକୁ ପଡ଼ିବ, ନହେଲେ କେହି ଖାଇପାରିବେନି। ତ ତାପରେ ମୁଁ ବାଇଗଣ ଗୁଡ଼ାକୁ ବି ମଧ୍ୟ ଭାଜି ନେଲି। ଆଉ ମୋ ଝିଅର ଜିଦ୍ଦି ପାଇଁ ସୋମବାର ବି ଅଣ୍ଡା ଭାଜିଲି। କିନ୍ତୁ ଏଠି ମୋର ସବୁ ଭଜା ପ୍ରସ୍ତୁତ ମୁଁ କରିସାରିଛି ପଖାଳ ପାଇଁ। ଗରମ ଗରମ ପଖାଳ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଭଜା ପ୍ରସ୍ତୁତ ପରେ ଅଣ୍ଡା ଭାଜିକି ବି ମୁଁ ତାକୁ ବି ପ୍ରସ୍ତୁତ କରିନେଇଛି। ତାପରେ ମୋ ଝିଅ କାହିଁ ଖୋଜିଲା ବେଳକୁ ସେ ବେଶ ଆମ୍ବ ଖାଇବାରେ ପୁରା ମଗ୍ନ ଅଛି। ତ ସେ ତ ଆମ୍ବ ଖାଉଛି। ତାପରେ ତାକୁ ମୁଁ ଗଧେଇ ଆଣିଲି। ଯେତେବେଳେ କହିଲି କି ମୁଁ ଅଣ୍ଡା ତିଆରି କରିନି, ତାର କି କାନ୍ଦ ଦେଖିପାରୁଥିବେ ତ ଆପଣ। ତା ଆଣ୍ଟି ଆସିଲା, ତାକୁ କହିଲା କି ନାଇଁ ମାମା, ତ ମାମା ଭାଜିଛନ୍ତି ଅଣ୍ଡା, ତୁ ସେମିତି କାନ୍ଦେନି। ତାପରେ ତାର ଠିକ ତା ଆଣ୍ଟି ସହିତ ମାନେ ମିଶିଗଲା ଆଉ ସେ ପାଖରେ ଥିବା ଫୁଲ ତୋଡ଼ାକୁ ନେଇ ଖେଳିବାକୁ ବସିଗଲା। ମୁଁ କହିଲି, ମାମା, ଏଇଟାକୁ କ'ଣ ପାଇଁ ନେଇଛୁ? ସେ ମୋତେ ଉତ୍ତର ଦେଉଛି କି ନାଇଁ, ମୁଁ ଏଇଟା ଫୋନ୍ ଦେଖୁଛି ପରା। ତ ଜେଜେମାଙ୍କୁ ପଚାରିଲି, ଜେଜେମା, ଚାଲ ପଖାଳ ଖାଇଦେବା। ସେ କହୁଛନ୍ତି, ନାଇଁ ନାଇଁ ନାଇଁ, ଏବେ ପଖାଳ ଖିଆ ହବନି, ଆଉ ଟିକେ ଯାଉ। ମୁଁ କହିଲି, ହଁ, ତୁମ ପାଟିରେ ତ ଦୁଃଖଟା ଅଛି ନା, ତେଣୁ ଆଉ ଟିକେ ଯାଉ। ଚୁପଚାପ ଆସି ତୁମେ ପଖାଳ ଖାଇବାକୁ ବସ। ମୁଁ ପଖାଳ ବାଢ଼ିଦେଲି ଏବଂ ସେମାନେ ଠାକୁମା ଆଉ ଅଣନାତୁଣୀ ବସି ପଖାଳ ଖାଇବାରେ ବ୍ୟସ୍ତ। ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।